ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏନିସ୍ର 25 ଜଣ ଯୁବକ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଥିବା ବେଳେ ସେମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଛନ୍ତି ପାଟନାଗଡ଼ ବିଧାୟକ ପ୍ରାର୍ଥୀ ସରୋଜ ମେହେର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ପ୍ରତି ଏବଂ ସରୋଜ ମେହେରଙ୍କ ବରିଷ୍ଠ ନେତୃତ୍ୱ ପ୍ରତି ଆକର୍ଷିତ ହୋଇ ସେମାନେ ବିଜେଡ଼ିରେ ସାମିଲ ହୋଇଥିବା କହିଛନ୍ତି। ଚଳିତ ନିର୍ବାଚନରେ ବିଜେଡ଼ିକୁ ବିଜୟୀ କରିବା ପାଇଁ ନୂତନ ସଦସ୍ୟମାନେ ସଂକଳ୍ପ ନେଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ନିର୍ବାଚନକୁ ଆଉ ମାତ୍ର କିଛିଦିନ ବାକି ରହିଥିବା ବେଳେ ବିଧାୟକ ପ୍ରାର୍ଥୀ ସରୋଜଙ୍କ ପ୍ରଚାର ଆହୁରି ଜୋର ଧରିଛି। ଗାଁ ଗାଁରେ ସଭା କରାଯାଇ ବିଜେଡ଼ି ସପକ୍ଷରେ ଭୋଟ୍ ଦେବାକୁ ନିବେଦନ କରାଯାଇଥିବା ବେଳେ ପାଟନାଗଡ଼ ଏନ୍ଏସି ପ୍ରତ୍ୟେକ ୱାର୍ଡରେ ଭୋଟ୍ ପ୍ରଚାର କରୁଛନ୍ତି ସରୋଜ।